କରୋନା ଭୟରେ ଦେଶର 13ଟି ରାଜ୍ୟରେ ପ୍ରାୟ 85 ଜିଲ୍ଲାରେ ଲକ୍ଡାଉନ୍। ଆମ ରାଜ୍ୟରେ ଏବେ 5ଟି ଜିଲ୍ଲାରେ ତାଲା ବନ୍ଦ ଥିବାବେଳେ କାଲିଠାରୁ ଆଉ 9 ଜିଲ୍ଲାରେ ତାଲା ବନ୍ଦ। ମାର୍ଚ୍ଚ 29 ଯାଏଁ ଜାରି ରହିବ ଲକ୍ଡାଉନ୍। ତେବେ କ'ଣ ଏ ଲକ୍ଡାଉନ୍, ଏହି ସମୟରେ ଆପଣ କ'ଣ କରିବେ ଏବଂ କ'ଣ ନାହିଁ, ସେ ନେଇ ଜାରି ହୋଇଛି ନୋଟିସ୍। ଆମେ ବି ଆପଣଙ୍କୁ କହି ରଖୁଛୁ ଯେ ଅତ୍ୟାବଶ୍ୟକୀୟ ନଥିଲେ ଘରୁ ବାହାରନ୍ତୁ ନାହିଁ, କାରଣ କଟକଣା ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ରହିଛି। କରୋନା ପାଇଁ ଅଧା ଓଡ଼ିଶାରେ ତାଲା ବନ୍ଦ। ସ୍ଥିତିକୁ ଦେଖି ଧୀରେ ଧୀରେ ବଢ଼ୁଛି ଲକ୍ଡାଉନ୍ ଜିଲ୍ଲା ସଂଖ୍ୟା। ମଙ୍ଗଳବାରଠାରୁ 14 ଜିଲ୍ଲାରେ ଲକ୍ଡାଉନ୍, ପୂର୍ବରୁ 5 ଜିଲ୍ଲାରେ ତାଲା ବନ୍ଦ ଥିବାବେଳେ ଆଉ 9ଟି ଜିଲ୍ଲାରେ ଲକ୍ଡାଉନ୍ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ପୂର୍ବରୁ ଖୋର୍ଦ୍ଧା, କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଲକ୍ଡାଉନ୍ ଥିବାବେଳେ ମଙ୍ଗଳବାରଠାରୁ ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଓ ଝାରସୁଗୁଡ଼ାରେ ତାଲା ବନ୍ଦ। ସବୁ ଜିଲ୍ଲାରେ ମାର୍ଚ୍ଚ 29 ରାତି 9ଟା ଯାଏ ତାଲା ବନ୍ଦ ରହିବ। ତେବେ କ'ଣ ଏ ଲକ୍ଡାଉନ୍ ବା ତାଲା ବନ୍ଦ? କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସମସ୍ତେ ନିଜ ନିଜ ଘରେ ରହିବେ। ଲକ୍ଡାଉନ୍ ସମୟରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବନ୍ଦ ରହିବ। ଆନ୍ତଃରାଜ୍ୟ ଯାତ୍ରୀ ପରିବହନ ବ୍ୟବସ୍ଥା 31 ଯାଏଁ ବନ୍ଦ ରହିବ। କେହି ରାଜ୍ୟ ବାହାରୁ ଆସିବେ ନାହିଁ କି ରାଜ୍ୟ ଭିତରର କୌଣସି ଲୋକ ରାଜ୍ୟ ବାହାରକୁ ଯିବେ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ନିହାତି ଦରକାର ନଥିଲେ ଘର ବାହାରକୁ କେହି ଯିବେ ନାହିଁ। ଘରୋଇ କମ୍ପାନୀର କର୍ମଚାରୀ ଘରେ ଥାଇ କାମ କରିବେ। ନିୟମ ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତେବେ ଲକ୍ଡାଉନ୍ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ଉପରେ କୌଣସି କଟକଣା ନାହିଁ। ଖାଦ୍ୟ ସାମଗ୍ରୀ ଓ ତେଜରାତି ଦୋକାନ, କ୍ଷୀର, ପାଉଁରୁଟି, ଫଳ ଓ ପନିପରିବା ଦୋକାନ ଖୋଲା ରହିବ। ମାଛ, ମାଂସ, ଅଣ୍ଡା ବିକ୍ରି ଓ ପରିବହନ ସେବା ବନ୍ଦ ହେବ ନାହିଁ। ପେଟ୍ରୋଲ ପମ୍ପ ଓ ଗ୍ୟାସ୍ ସିଲିଣ୍ଡର ସେବା ପୂର୍ବ ଭଳି ଜାରି ରହିବ। ବିଦ୍ୟୁତ୍, ଟେଲିଫୋନ୍, ଡାକ ସେବା ଅବ୍ୟାହତ ରହିବ। ବ୍ୟାଙ୍କ, ଏଟିଏମ୍ ସେବା ମଧ୍ୟ ବନ୍ଦ ହେବ ନାହିଁ। ଜଳ ଯୋଗାଣ, ଅଗ୍ନିଶମ ସେବା ଉପରେ କୌଣସି କଟକଣା ନାହିଁ। ଛାପା, ବୈଦ୍ୟୁତିକ ଓ ସାମାଜିକ ଗଣମାଧ୍ୟମ ସବୁଦିନ ଭଳି କାମ କରିବ। ଲୋକେ ଜରୁରୀ ସେବା ସବୁ ପାଇବେ। ଜରୁରୀ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। କର୍ଫ୍ୟୁ ସମୟରେ ମାଲବାହୀ ଯାନ ବନ୍ଦ ରହିଥାଏ, ହେଲେ ଲକ୍ଡାଉନ୍ ସମୟରେ ମାଲ ପରିବହନ ସେବା ଚାଲୁ ରହିବ। ଅନ୍ୟ ରାଜ୍ୟରୁ ମଧ୍ୟ ମାଲ ପରିବହନ ଜାରି ରହିବ, ତେଣୁ ଲୋକେ ଆଶଙ୍କାରେ ରହିବାର କୌଣସି କାରଣ ନାହିଁ। କୌଣସି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅଭାବ ରହିବ ନାହିଁ। ଲୋକେ ଯେପରି ଆବଶ୍ୟକ ସାମଗ୍ରୀ ପାଇପାରିବେ ସେଥିପାଇଁ ମାଲବାହୀ ଯାନ ଚଳାଚଳ ପାଇଁ ମନିଟରିଂ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଲକ୍ଡାଉନ୍ରେ ମାଲବାହୀ ଯାନ ଉପରେ କୌଣସି କଟକଣା ନାହିଁ। ଅନ୍ତଃରାଜ୍ୟ ବା ଇଣ୍ଟରଷ୍ଟେଟ୍ ଯାତ୍ରୀ ବସ୍ ବନ୍ଦ କରାଯିବ। ଲକ୍ଡାଉନ୍ ଅବସ୍ଥାରେ ସରକାର ଚାହୁଁଛନ୍ତି ଯେ କୌଣସି ଖାଦ୍ୟ ପଦାର୍ଥ, କୌଣସି ଆବଶ୍ୟକୀୟ ଜିନିଷର ଅସୁବିଧା ନ ହଉ ଜନସାଧାରଣଙ୍କୁ। ସେଇଥିପାଇଁ, ସେଇ ଉଦ୍ଦେଶ୍ୟରେ ମାଲବାହୀ ଯାନବାହନ ଉପରେ କୌଣସି କଟକଣା ଜାରି କରାଯାଇନାହିଁ। ବିଭିନ୍ନ ଜିଲ୍ଲା ଓ ସହରରେ ଲକ୍ଡାଉନ୍ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯାଉଛି, ହେଲେ ଜରୁରୀ କାମରେ ଆପଣ ବାହାରକୁ ଯିବାବେଳେ ପୋଲିସ ଓ ପ୍ରଶାସନକୁ କାରଣ ଦର୍ଶାନ୍ତୁ ଓ ସହଯୋଗ କରିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18, ଓଡ଼ିଆ।